ହାଏ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲସେ ଥିବେ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ ଚ୍ୟାନେଲ ଅନ୍ତଃଶିକ୍ଷା ବ୍ଲଗ କ୍ୟାଚ୍ କରି ନ୍ୟୁ ବ୍ଲଗ୍ଟେ ଦେଖିବେ। ଯେନ୍ ମାନେ ବି ଚ୍ୟାନେଲ୍କେ ନୂଆ ଆଇଛନ୍ ପହିଲା କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ତ ମୁଇଁ ଆପଣମାନଙ୍କେ ଆଜି କହିବାର୍କେ ଯାଉଛେ କିନ୍ତୁ ଭଲ୍ ଷ୍ଟୋରି, ତାର୍ ମାନେ ରିଏଲ୍ ଷ୍ଟୋରି ଏ ଆମର ଘର ଷ୍ଟୋରି ଏ। ତାର୍ ମାନେ ମୋର ବାପା 2 ବର୍ଷର ଆଗରୁ ଆକ୍ସିଡେଣ୍ଟ ହେଇଯାଇଥିଲେ, ତାଙ୍କର ଗୋଡ଼ଟା ଭାଙ୍ଗି ଯାଇଥିଲା। ତ ଏଇ ଜିନିଷଟା ତାମାନେ ମୋତେ ଜଣେ ଦେଇଥିଲେ, ତାଟକାରଣ ଫେରୁଥିଲି ଆଉ ମୋତେ ବାଟ ଦେଇଥିଲେ। ତ ସେ ଜିନିଷ୍କେ ଆଜକେ ନେଇ ଦଉଛେ। ଏଇଟା ମୋର ବାପା ସ୍ମୃତି, ଏଇ ସ୍ଥିରଲେ ମୋର ବାପା ସବୁକିଛି କରିପାରିଥିଲେ। ଦେଖନ୍ତୁ, ସେ ଦେଖୁନ୍ ଚାଲି ବି ପାରୁଥିଲେ ଯେତେବେଳେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ସେତେବେଳେ। ତ ଏଇ ଜିନିଷଟା ତାହାକୁ ଫେର ରିଟର୍ଣ୍ଣ କରିବାର ଲାଗି ମୁଇଁ ଯାଉଛେ। ଆଉ ମୋ ଷ୍ଟୋରି, ମୋ ବାପା ଷ୍ଟୋରି ଆଜକେ ଗୋଟେ ଭିଡ଼ିଓରେ ଦେଖାମି। ମୋ ବାପା 2 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଥିଲେ, ତ ଗୋଡ଼ ଭାଙ୍ଗି ଯାଇଥିଲା। ତ ସେଥିରେ ଏଇଟା ୟୁଜ୍ କରୁଥିଲେ, ତ ଏତିକି ଦିନ କାମ ନାମ ନେଇ କରିବାର ଥିଲା, ତ ଚାଲି ବୁଲି ପାରୁଛନ୍। ତ ସବୁ ସେଥିରେ ମୋତେ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି ବୋଲେ ସେତେବେଳେ ଭିଡ଼ିଓ ମାନେ ଭଲ ଭଲଟା ଆପଣମାନଙ୍କୁ ଦେଇନି ପାରେ। ଫିର୍ ବି ଆପଣମାନେ ସପୋର୍ଟ କରୁଛନ୍, ପ୍ୟାର୍ କରୁଛନ୍ ବୋଲି ଆପଣଙ୍କର ଭିଡ଼ିଓ ହେଲେ ମୁଇଁ ପୁରା ଭଲସେ ଏନ୍ଜୟ କରି ରହିପାରୁଛେ, ଭୁଲି ଯାଉଛି ତାହେଲେ ଆମର ଦୁଃଖ ସୁଖ ଗୋଟେ କଥା। ଆଉ ଦେଖିପାରୁଛି ଏହାର ଦୁଃଖ ଭେଟ ଧରିଛନ୍, ସେ ଜିନିଷଟା କେନ୍ତା ଚାଲୁଛନ୍ତି ମୋତେ ଦିଅ ତ ଭାଇ। ବହୁତ କଷ୍ଟ ଲାଗ୍ସି, ତାର ମାନେ ଗୋଡ଼ ଭଲ ଥିକରି ସେଥିରେ ଚାଲବା ପାଇଁ ଆକ୍ଟିଂ କଲେ ବି କିନ୍ତୁ ବହୁତ ଖରାପ ଲାଗ୍ସି। ଚାରି ରଖି ପୁରା ତାର ମାନେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ଏଥିରେ ମୋର ବାପା ତାର ମାନେ 2 ବର୍ଷ ତାର ମାନେ ୟୁଜ୍ କରିଥିଲେ। ଦେଖୁନ୍ କେନ୍ତା ଲାଗୁଛି ଏଥିରେ ଚାଲିକରି। ତ ମୁଇଁ ଏଇ ଜିନିଷଟା ଯେନ୍ ମାନେ ଦେଇଥିଲି ତାକୁ ନେଇକି ରିଟର୍ଣ୍ଣ କରିଦେଉଛେ। ତାଙ୍କର ବି କିଛି ଗୋଟେ ଅସୁବିଧା ହେଇଛି, ମୋତେ କଲ୍ କରିଥିଲେ। ତ ଏଇ ଜିନିଷଟା ମୁଇଁ ରଖିଥିଲି ସେଦିନ ତକ, ତ ଆଜିକା ସେ ଜିନିଷଟି ନେଇ ଦେଉଛେ। ଆଉ ପଦମପୁରକେ ଆସୁଛେ, ତ ବାଇକ୍ ବି ମୋର ଆଜିକା ତାର ମାନେ ଆଣିଦେଉଥିଲି। ଦେଖୁନ୍ କେନ୍ତା ଗୋଟେ ଭାଗ୍ୟ ହେଇଛେ, ମୋର ବାଇକ୍ ବି ଖରାପ ହେଇଯାଇଥିଲା, ତ ଖରାପ ହେଇଗଲା ଆଧା ବାଟା ଦେଖାଲୁ। ତ ଏଇଟା ଦେଖୁନ୍ ଅଲଗା ଜଣଙ୍କର ବାଇକ୍ଟା ଆଣିଛେ, ଦେଖୁଥିବେ ଦେଖୁନ୍। ଆଉ ରୁଗ୍ଣ ଭାଇ ବି ଦେଖୁନ୍ ତାର ମାନେ କେନ୍ତା ଆସୁଛେ, ଆସୁଛନ୍ ଦେଖୁଥିବେ। ପଦମପୁରକେ ଆମେ ଯିମୁ ଯେହେତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକରି ଆସିଛନ୍, ଦେଖୁଛେ ନିବ। ତ କିଛି କଥା ନିଶ୍ଚେ ସବୁ କିଛି ଭୁଲିଛ, ଆଉ ଭଲସେ ଏନ୍ଜୟ କରିବା, ଆଉ ଭିଡ଼ିଓ ଦେଖାମା। ଏଇନ କ୍ରିକେଟ୍ ବି ହେଉଛି, ବାକି କ୍ରିକେଟ୍ ତ ଦେଖିନି ପାରେ, ଟାଇମ୍ ନେଇନ ମୋର ପାଖେ। କାନ୍ଦିଲେ ବେଲେ କାମ ଧାମ ବି ବହୁତ ଅଛେ, ସନ୍ଡେ ବି ଏ। ତ ଇନୁ ଯିମି ଆଉ କେନ୍ ଜାଗାକେ ଯାଉଛେ, କେନ୍ତା କାଣା କରୁଛେ ସବୁ କିଛି ଦେଖିବେ। ଆଜିର ଭିଡ଼ିଓର ମଜାଟା ନେବି, ତ କଣ୍ଟିନ୍ୟୁ ବ୍ଲଗ୍ଟା ଦେଖୁନ ଆଉ ମଜା ନଉ। ତ ତାର ମାନେ ଇହାଦେ ଆମେ ଆସିଲା ପରେ ବି ବହୁତ କାମ ପଡ଼ୁଛି, ଯେନ୍କି ଆମେ ତାର ମାନେ ଘରେ ମୁଇଁ କେବେ ନି ରହେ, କୋନୁ ଟାଇମ୍ ଇଆଡ଼ ସିଆଡ଼େ ଆନା ଜାନା କରସି। ମୋତେ ଲୋକ କହିସନ୍ ଫାଲତୁ ଏ ପିଲା, ଗାଡ଼ି ମୋର ଦିନ ବ୍ୟାଗ୍ ତିନି ଇଆଡ଼ ସିଆଡ଼େ ବୁଲୁଥିସିନ ବୋଲି କହିସନ୍। ବାକି ମୋର କାମ ହେନ୍ତା ଏବେ, ଇନୁ ସେନ୍କେ ଯିବା, ସେନୁ ଏନ୍କେ ଆଇବା, କେନ୍ତା କରି ମେଣ୍ଟେନାନ୍ସ କରି ତେଲ ବର୍ଷି କାଣା କରସି, ଏଇଟା ଗୋଟେ ଭିଡ଼ିଓରେ ଏକ୍ସଟ୍ରା ବନାମି ଆପଣମାନଙ୍କର ଲାଗି। ଏତେ ମୋତେ ପିଆର ସପୋର୍ଟ ଦେଉଛନ୍, ତ ଭଲ ଲାଗୁଛି ମୋତେ ବି। ତ ମୋର କିଛି କହିମି ଆପଣମାନଙ୍କୁ ପୁରା, ଆଉ ଭିଡ଼ିଓ ମାନକେ କହିମି, ମୋର ବାପା ମା ସବକେ ଦେଖାମି, ମୋର ଫ୍ୟାମିଲିକେ ଦେଖାମି, ମୋର ଘର କେନ୍ତା ଅଛି ଦେଖାମି। ଫ୍ୟାମିଲି, ସରି ଫ୍ୟାମିଲି, ମୁଇଁ ମ୍ୟାରେଜ୍ ନେଇ କରିବାର ତେଲି, ମ୍ୟାରେଜ୍ ନେଇ କରିବାର ତେଲ। ତ ସବୁକିଛି ଦେଖାମି, ଆଉ ଇହାଦେ ଆମେ ଯାଉଛୁ। ତ ସରି ସେ ଜିନିଷଟା ଦେଖେଇ ନିପାରିଲ, ଯାହାକି ତୁମେ ସେମିତି ଦେଲୁ ତୁମେ ଦେଖେଇ ନିପାରିଲ। ଆଇନ କିରାନା ଦୋକାନରେ କିଛି କିଛି ଘିନିଛୁ, ଆଇନ ଲୁଣ ତାମାନେ ଲେମନ୍ କାଣା କି ଟାଟା ଗୋଲୁ, ଲେମନ୍ ଟାଟା ଗୋଲୁ ପିମି ବୋଲଛନ୍, ଆସିବା ଘିନି ସାରି ଦାମ ତ ସବୁ ସାମାନ ତୁମେ ଏଇଟା ମାନେ ବି ଘିନିଲୁ। ବାକି ଘିନି ଦେଖିଲୁ ଖାତା ଡଟ୍ ବି ଘିନିଛୁ, ଦେଖିପାରିଲୁ ତମେ ସରି ବି ଟାଇମ୍ ଟେବୁଲ୍ ଏନ୍ତା ଆସିଗଲେ ମୋବାଇଲ୍ ଦେଖାବାର ଲାଗି ଅସୁବିଧା ଅଛି। ସାର୍ ଆଣିଲୁ ସବୁ ଏଟା ସବୁ ଶାଗୁନ୍ ବିସ୍କୁଟ୍ ମିର୍ଚର୍ ଖାଇବାଟା ଅଛି, ଆଶ୍ରମକେ ଯିମା, ଭଲ ଲାଗୁଛି। ତ ଆମେ ଖାଇଲା ପିଲା ବେଳେ ତାର ମାନେ କଥାବାର୍ତ୍ତା ହେଇକରି ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ସେ ବି କଥା ହେଉଛ ତାର ସାଙ୍ଗେ କଥା ହେଉଛି, ତାର ସାଙ୍ଗେ କଥା ହେଉଛି, ତାର ସାଙ୍ଗେ କରିବି ନିଶ୍ଚୟ ଆଜ୍ଞା। ତ ଗୋଟେ ତାଙ୍କର ପର୍ସନାଲ୍ ବ୍ୟକ୍ତି ସାଙ୍ଗେ କଥା ହେଉଥିଲି, ବାକି ନି ଦେଖାଲି, ନି କଥା ହେବ ବୋଲି ଆଖଣ୍ଡ କାଟିଦେଲି କଲେ କଲେ ହେପି ସାଙ୍ଗେ ପରେ କଥା ହେଉଥିଲି। ତ ଦେଖୁଥିବେ ଟାଟା ଗୋଲ୍ କହୁଛି ଜରି ଫେକରେ ଆମେ ପିଇ ଦେଖୁନି, ଟ୍ରାକ୍ଟର ଜରି କେନ୍ତା ଅଛି ଆଉ ଏମିତି ଲାଗିକରି ବି ପିଇ ପାରିବ, ଏଇଟା ଲାଗିଛି ପାଲି ଆଗୁଛୁ ଅଛେ, ତ ତ ଦେଖୁଥିବେ ଯେନ୍ ଗାଡ଼ି ନେଇଥିଲୁ ସେ ଗାଡ଼ି ଥୋଇ ଦେଲୁ, ଆମର ଗାଡ଼ିକି ଫେର୍ ଡୁଲା ଥିଲା, ଘରକେ ଆନୁଛୁ, ଯେନ୍ଟାକି ନୂଆ ଟ୍ରାକ୍ଟର ଲାଗ୍ବା। ଆଉ ଏଇଟା ବୋଲ କି ଜାଗା ଆମେ ଶେଷ କରୁଛେ, ଯେନ୍ ଚ୍ୟାନେଲ୍କେ ନୂଆ ହେଇଛ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବ।